ବିଜେପି କୃଷକ ମୋର୍ଚ୍ଚା ରାୟଗଡ଼ା ଜିଲ୍ଲା କାର୍ଯ୍ୟକାରୀ ବୈଠକ ଆମର ଆଜି ଅନୁଷ୍ଠିତ ହୋଇଛି। ଏଥିରେ ରାୟଗଡ଼ା ଜିଲ୍ଲାର ଚାଷୀମାନଙ୍କର ସମସ୍ୟାକୁ ନେଇକି ଆମେ ପ୍ରମୁଖ ଭାବରେ ପ୍ରସ୍ତାବ ଗ୍ରହଣ କରାଯାଇଛି ଏବଂ ଆଗାମୀ ଯେଉଁ 2024 ଯେଉଁ ନିର୍ବାଚନକୁ ଆଖି ଆଗେ ରଖିକି ଆମ ରଣନୀତି ତିଆରି କରାଯାଇଛି। ଏଥିରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ପ୍ରତି ଗାଁକୁ ଯିବ, ବିଜେପି କୃଷକ ମୋର୍ଚ୍ଚା କୃଷକ ପଞ୍ଚାୟତ ଗଠନ କରିବ ଏବଂ ମୋଦି ସରକାରଙ୍କର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 9 ବର୍ଷ ଶାସନ କାଳରେ ଯେଉଁ ଜନକଲ୍ୟାଣକାରୀ କୃଷକ କଲ୍ୟାଣକାରୀ ଯୋଜନା ବାବଦରେ ଚାଷୀମାନଙ୍କୁ ଆମେ ଅବଗତ କରାଇବୁ, କୃଷକ ମୋର୍ଚ୍ଚା ଅବଗତ କରାଇବ ଗାଁ ଗାଁକୁ ଯାଇକି, ଏବଂ ନବୀନ ପଟ୍ଟନାୟକର 24 ବର୍ଷ ଶାସନ କାଳରେ ଯେଉଁ ଚାଷୀମାନଙ୍କର ସମସ୍ୟା ସମାଧାନ କରିବାରେ ଯେଉଁ ବିଫଳ ହୋଇଛି, ଆଜି ଚାଷୀଟି ଆତ୍ମହତ୍ୟା କରୁଛି, ଚାଷୀ ଜମିକୁ ଆଜି ଜଳସେଚିତ ହୋଇପାରିନାହିଁ, ଚାଷୀର ଫସଲକୁ ଗଚ୍ଛିତ କରିବା ପାଇଁ ଆଜି ଶୀତଳ ଭଣ୍ଡାର ନାହିଁ, ଆଜି ଏସବୁ ଅବ୍ୟବସ୍ଥା ବିଷୟରେ ସମସ୍ତ ଚାଷୀମାନଙ୍କ ପାଖକୁ ଗାଁ ଗାଁକୁ ଆମେ ଯିବୁ, ଚାଷୀମାନଙ୍କୁ ଏ ବାବଦରେ ବାର୍ତ୍ତାରେ ଆମେ ବୁଝେଇବୁ ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକ ସରକାରର ପତନ କରିବା ପାଇଁ ବିଜେପି କୃଷକ ମୋର୍ଚ୍ଚା ମୁଖ୍ୟ ଭୂମିକା ନେବ, ଏ ବାବଦରେ ଆମେ କାର୍ଯ୍ୟ କରିବୁ। ଓଡ଼ିଶାରେ ଧାନ କିଣା କାରବାରରେ ଯେଉଁ ବ୍ୟାପକ ଦୁର୍ନୀତି ହୋଇଛି ସେ ବାବଦରେ କୃଷକ ମୋର୍ଚ୍ଚା ଆମେ ବ୍ୟାପକ ଆନ୍ଦୋଳନ କରିଛୁ, ଏହାର CBI ତଦନ୍ତ ଦାବି ନେଇକି। ଓଡ଼ିଶାରେ ଯେଉଁ ଧାନ କିଣା କାରବାରରେ ବ୍ୟାପକ ଦୁର୍ନୀତି ହେଉଛି, ହଲ୍ଲୁଟ ହେଉଛି, ଏ ରାଜ୍ୟ ସରକାର ଯେଉଁ ମିଲରର କାମ ହେଉଛି, ସିଏ ତାକୁ ସରକାର ଧାନ ଦେବେ, ସିଏ ଚାଉଳ କରିକି ସରକାରଙ୍କୁ ଦେବ, କିନ୍ତୁ ଧାନ କିଣା ଏଜେଣ୍ଟ ହେଉଛନ୍ତି ରାଜ୍ୟ ସରକାର, ସେ ତାଙ୍କର ସରକାରୀ ଯେଉଁ ସଂସ୍ଥା ଅଛି ତା ମାଧ୍ୟମରେ ଧାନ କିଣିବେ, କିନ୍ତୁ ଯେତେବେଳେ ଚାଷୀ ମଣ୍ଡିକୁ ନେଇକି ଧାନ ଯାଉଛି, ମିଲର ନ ଆସିଲେ ଧାନ କିଣା ଯିବ ନାହିଁ, ଇଏ ଓଡ଼ିଶା ସରକାରଙ୍କର ସରକାରୀ ଅଫିସର କର୍ମଚାରୀମାନେ ଯେଉଁଭଳି ଭାବରେ ବାହାନା କରୁଛନ୍ତି, ଏବଂ ଏଠି ମିଲର୍ସ ଏବଂ ସରକାରୀ ଅଫିସର MLA MP ମନ୍ତ୍ରୀମାନଙ୍କର ମଧୁଚନ୍ଦ୍ରିକାରେ ଇଏ ଗୋଟେ ବ୍ୟାପକ ଦୁର୍ନୀତି ହେଉଛି। ଚାଷୀକୁ ଯେଉଁ କେନ୍ଦ୍ର ସରକାର ଧାନ କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ଦେଉଛନ୍ତି, ଚାଷୀ ଓଡ଼ିଶାର ଚାଷୀ ସେଥିରୁ ଆଜି ପାଇବାରୁ ବଞ୍ଚିତ ହେଉଛି। ସେ ଟୋକନ ନାଁରେ, ମାସ ନାଁରେ ଚାଷୀକୁ ଆଜି ଏପେକୁ ଧାନ ନାଁରେ ଆଳରେ ଆଜି ଚାଷୀର ଧାନକୁ ମଣ୍ଡିରେ ନିଆଯାଉନାହିଁ, ବାଧ୍ୟ ହୋଇକି ଚାଷୀ ମାନେ ଦଲାଲମାନଙ୍କୁ 1200-1300 ଟଙ୍କାରେ ଧାନ କ୍ୱିଣ୍ଟାଲ ବିକୁଛି, ଆଜି କ୍ଷତିଗ୍ରସ୍ତ ଚାଷୀ ହେଉଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆମେ କୃଷକ ମୋର୍ଚ୍ଚା ଏ ବାବଦରେ ଆଗାମୀ ଦିନରେ ମଧ୍ୟ ଆମେ ବ୍ୟାପକ ଆନ୍ଦୋଳନ କରିବୁ। ତ ଆଗାମୀ 2024 ଆମେ ତ କେନ୍ଦ୍ରରେ 400ରୁ ଅଧିକ MP ଜିତିକି ନରେନ୍ଦ୍ର ଭାଇ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ, ଆମେ ଲୋକମାନେ ବିଜେପିକୁ ଆମ ପାଇଁ ଲୋକମାନେ ଲଢ଼ିବେ, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ ସରକାରକୁ ଆଣିବେ ଏବଂ ଆମେ ଆଶାତୀତ ସଫଳତା ହାସଲ କରିବୁ। ନିର୍ଦ୍ଦିଷ୍ଟ ସଂଖ୍ୟା ମୁଁ ତ କହିବି ନାହିଁ ତାଙ୍କ ଭଳିଆ ବ୍ଲକ୍ ମାରିକି, କିନ୍ତୁ ଭାରତୀୟ ଜନତା ପାର୍ଟି କମ୍ଫର୍ଟେବୁଲ ଆବସୋଲ୍ୟୁଟ୍ ମେଜରିଟି ଆସିକି ସରକାର କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।